ନମସ୍କାର, ଆର୍ କଥାମୃତ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ। ଏପ୍ରିଲ 2026 ମାସ ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟଫଳ, ସ୍ୱଭାବ ଏବଂ ଜୀବନର ବିଭିନ୍ନ ଦିଗ ଉପରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସିଂହ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି, ଯାହାର ପ୍ରଭାବ ଏହି ମାସରେ ବେଶ୍ ଅନୁଭୂତ ହେବ। 1. ସିଂହ ରାଶିର ସ୍ୱଭାବ, ନେଚର ଅଫ୍ ଲିଓ। ସିଂହ ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ତେଜସ୍ୱୀ, ସ୍ୱାଭିମାନୀ ଏବଂ ନେତୃତ୍ୱ ନେବାରେ ସମର୍ଥ। ସେମାନେ କାହାରି ଅଧୀନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ବ୍ୟକ୍ତିତ୍ୱ ଆକର୍ଷଣୀୟ ଏବଂ ସେମାନେ ସାହାଯ୍ୟ କରିବାକୁ ସଦା ପ୍ରସ୍ତୁତ ଥାଆନ୍ତି। ଏପ୍ରିଲ ମାସରେ ଆପଣଙ୍କର ଏହି ସ୍ୱଭାବ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରିବ। 2. ମୌଳିକ ତଥ୍ୟ, ବେସିକ୍ ଡିଟେଲ୍ସ। ସ୍ୱାମୀ ଗ୍ରହ ରବି, ସନ୍। ଘାତ ବାର ଶନିବାର। ଏହି ଦିନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଧିକ ସତର୍କ ରୁହନ୍ତୁ। ଘାତ ତିଥି 4, 9, 14। ଘାତ ନକ୍ଷତ୍ର ମୂଳା। 3. ଗ୍ରହ ଚଳନ ଓ ପ୍ରଭାବ, ପ୍ଲାନେଟେରୀ ମୁଭମେଣ୍ଟସ୍। ଏପ୍ରିଲ ମାସରେ ଆପଣଙ୍କ ରାଶି ଅଧିପତି ସୂର୍ଯ୍ୟ ଭାଗ୍ୟ ଭାବରେ ଉଚ୍ଚସ୍ଥ ହେବେ। ଏହା ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ଯୋଗ। ବୃହସ୍ପତିଙ୍କ ଦଶମ ଦୃଷ୍ଟି କର୍ମକ୍ଷେତ୍ରରେ ଉନ୍ନତି ଆଣିବ, କିନ୍ତୁ ଶନିଙ୍କ ସପ୍ତମ ସ୍ଥିତି ଯୋଗୁଁ ବ୍ୟକ୍ତିଗତ ସମ୍ପର୍କରେ ସାମାନ୍ୟ ଚାପ ରହିପାରେ। 4. କ୍ୟାରିୟର, ବାଣିଜ୍ୟ ଓ ବ୍ୟବସାୟ, କ୍ୟାରିୟର, ବିଜନେସ୍। ଚାକିରି। ସରକାରୀ ଚାକିରିଆଙ୍କ ପାଇଁ ଏହି ମାସଟି ସଫଳତାପୂର୍ଣ୍ଣ ରହିବ। ନୂତନ ପଦପଦବୀ ମିଳିବାର ଯୋଗ ଅଛି। ବେସରକାରୀ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ମିଳିପାରେ। ବ୍ୟବସାୟ। ବ୍ୟବସାୟରେ ବିଦେଶୀ ସମ୍ପର୍କରୁ ଲାଭ ମିଳିବ। ସୁନା, ରୂପା, ଜମିବାଡ଼ି ଏବଂ ପ୍ରଶାସନିକ କାର୍ଯ୍ୟ ସହ ଜଡ଼ିତ ବ୍ୟବସାୟୀମାନେ ଅଧିକ ଲାଭବାନ ହେବେ। ଆର୍ଥିକ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। 5. ଶିକ୍ଷା, ଏଜୁକେସନ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସଟି ଉତ୍ସାହଜନକ ରହିବ। ଉଚ୍ଚଶିକ୍ଷା ପାଇଁ କରୁଥିବା ପ୍ରୟାସ ସଫଳ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସୁଯୋଗ ମିଳିବ। 6. ପ୍ରେମ ଓ ବିବାହ, ଲଭ୍ ମ୍ୟାରେଜ୍। ପ୍ରେମ। ପ୍ରେମ ସମ୍ପର୍କରେ ଅହଙ୍କାର, ଇଗୋକୁ ସ୍ଥାନ ଦିଅନ୍ତୁ ନାହିଁ। ନିଜ ସାଥୀଙ୍କୁ ସମ୍ମାନ ଦିଅନ୍ତୁ। ବିବାହ। ବିବାହ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ହୋଇପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। 7. ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ତେବେ ଅଧିକ କାମ ଯୋଗୁଁ ମାନସିକ ଚାପ, ଆଖି ପୋଡ଼ାଜଳା କିମ୍ବା ପେଟଜନିତ ସମସ୍ୟା ହୋଇପାରେ। ଗରମରୁ ରକ୍ଷା ପାଇବା ପାଇଁ ଅଧିକ ପାଣି ପିଅନ୍ତୁ। 8. ବିପଦ ସଂକେତ ଓ ସତର୍କତା, ୱାର୍ଣ୍ଣିଂସ୍। ବିପଦ ସଂକେତ। ମାସର ମଧ୍ୟଭାଗରେ ଅଗ୍ନି ଓ ବିଦ୍ୟୁତ ଉପକରଣଠାରୁ ସତର୍କ ରୁହନ୍ତୁ। ସତର୍କତା। କାହାରିକୁ ବିନା ପରାମର୍ଶରେ ବଡ଼ ଅର୍ଥ ଧାର ଦିଅନ୍ତୁ ନାହିଁ। ନିଜର ଗୋପନୀୟ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। 9. ଶୁଭ ସୂଚକ, ଲକି ଫ୍ୟାକ୍ଟର୍ସ। ଶୁଭ ରଙ୍ଗ ନାରଙ୍ଗୀ, ଅରେଞ୍ଜ, ଗୋଲାପୀ ଏବଂ ସୁବର୍ଣ୍ଣ, ଗୋଲ୍ଡେନ୍। ଶୁଭ ଅଙ୍କ 1, 5, 9। ଶୁଭ ଦିନ ରବିବାର, ସୋମବାର ଏବଂ ମଙ୍ଗଳବାର। 10. ପ୍ରତିକାର, ରେମେଡିଜ୍। ଏହି ମାସରେ ଶୁଭଫଳ ବୃଦ୍ଧି ପାଇଁ ନିମ୍ନଲିଖିତ କାର୍ଯ୍ୟ କରନ୍ତୁ। 1. ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। 2. ରବିବାର ଦିନ ତମ୍ବା ପାତ୍ର କିମ୍ବା ନାଲି ରଙ୍ଗର ବସ୍ତ୍ର ଦାନ କରନ୍ତୁ। 3. ପିତାଙ୍କର ସେବା କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ନିଅନ୍ତୁ।